ଆସିବା ପରବର୍ତ୍ତୀ ଖବରକୁ। ପାର୍ଟିକୁଲେଟ୍ ମ୍ୟାଟର ବା କଣିକା ତତ୍ତ୍ୱ ପ୍ରଦୂଷଣ ଏବେ ଓଡ଼ିଶାରେ ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା ଏବଂ ବାଲେଶ୍ୱର ଆଦି ସହରରେ ଅବସ୍ଥା ଏବେ ଚିନ୍ତାଜନକ। ଜାତୀୟ ସବୁଜ ପ୍ରାଧିକରଣ ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ତଥ୍ୟ ଦେବା ପରେ ଏହାକୁ କିପରି ରୋକାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କୁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟରୁ। ବିଷାକ୍ତ ଧୂଆଁ କବଳରେ ଓଡ଼ିଶାର ଛଅଟି ପ୍ରମୁଖ ସହର। ଏହାକୁ ରୋକିବା ପାଇଁ ପ୍ରଦୂଷଣ ତଥ୍ୟର ସାର୍ବଜନୀନକରଣ, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଦିଗରେ ଅଭିନବ ପ୍ରୟାସ କରିଛନ୍ତି ସରକାର। ନବନିର୍ବାଚିତ ରାଜ୍ୟ ସରକାର ଶାସନ କାଳକୁ ଲୋକାଭିମୁଖୀ କରିବା ପାଇଁ ଫାଇଭ୍ ଟି ମନ୍ତ୍ର ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ମନ୍ତ୍ରରେ ଥିବା ଫାଇଭ୍ ଟି ହେଲେ team work, technology, transparency, transformation ଏବଂ ଟାଇମ୍ ଲିମିଟ୍। ତଥ୍ୟ ସାର୍ବଜନୀନକରଣ ସରକାରୀ ଯୋଜନାର ସ୍ୱଚ୍ଛତା ଏବଂ ପାରଦର୍ଶିତା ବୃଦ୍ଧି କରିବା ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତଥ୍ୟର ସାର୍ବଜନୀନକରଣ ହେବା ଦ୍ୱାରା ଜନସାଧାରଣ ଏକ କାର୍ଯ୍ୟକ୍ରମର ଆଭିମୁଖ୍ୟ, ପ୍ରଗତି ଓ ଏହାର ସେମାନଙ୍କ ଜୀବନ ଉପରେ ପ୍ରଭାବ ସମ୍ପର୍କରେ ସଠିକ୍ ଭାବେ ଅବଗତ ହୋଇପାରିଥାନ୍ତି। ଏହାଛଡ଼ା ତଥ୍ୟର ସାର୍ବଜନୀନକରଣ କାର୍ଯ୍ୟକ୍ରମର କ୍ରିୟାନ୍ୱୟନ ପାଇଁ ନିୟୋଜିତ ହୋଇଥିବା ଅଧିକାରୀମାନଙ୍କର ଉତ୍ତରଦାୟିତ୍ୱ ଅଭିବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ବୃଦ୍ଧି କ୍ଷେତ୍ରରେ ତଥ୍ୟ ସାର୍ବଜନୀନକରଣ ବ୍ୟବସ୍ଥା ଏକ ପ୍ରଭାବୀ ଭୂମିକା ଗ୍ରହଣ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ପାର୍ଟିକୁଲେଟ୍ ମ୍ୟାଟର ବା କଣିକା ତତ୍ତ୍ୱ ପ୍ରଦୂଷଣ ଏବେ ଓଡ଼ିଶାରେ ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା ଏବଂ ବାଲେଶ୍ୱର ଆଦି ସହରରେ ଅବସ୍ଥା ଏବେ ଚିନ୍ତାରଜନକ। ଓଡ଼ିଶାରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହେଲା କଳକାରଖାନାରୁ ବାହାରୁଥିବା ଧୂଆଁ, ଯାନବାହନ ଜନିତ ପ୍ରଦୂଷଣ ଏବଂ ନିର୍ମାଣ ଓ ଭଙ୍ଗାଭଙ୍ଗି ସମୟରେ ହେଉଥିବା ପ୍ରଦୂଷଣ। ଓଡ଼ିଶାରେ କଣିକା ତତ୍ତ୍ୱ ପ୍ରଦୂଷଣ ପାଇଁ 2018 ମସିହାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ଓଡ଼ିଶା ଷ୍ଟାର ରେଟିଂ ନାମରେ ଏକ ତଥ୍ୟ ସାର୍ବଜନୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ହେଉଥିବା ପ୍ରଦୂଷଣ ରୋକିବା ଏବଂ ଶିଳ୍ପାନୁଷ୍ଠାନମାନଙ୍କର ପରିବେଶ ପାରଦର୍ଶିତା ବୃଦ୍ଧି କରିବା କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିଲା। ଚିକାଗୋ ବିଶ୍ୱବିଦ୍ୟାଳୟ ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ଏବଂ ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟର ବିଶେଷଜ୍ଞମାନଙ୍କ ସହାୟତାରେ ପ୍ରସ୍ତୁତ ହୋଇଥିବା ଓଡ଼ିଶା ଷ୍ଟାର ରେଟିଂ ଅଧିକ ପ୍ରଦୂଷଣ ପ୍ରବଣ ଶିଳ୍ପାନୁଷ୍ଠାନମାନଙ୍କର ପ୍ରଦୂଷଣ ତଥ୍ୟର ସାର୍ବଜନୀନକରଣ କରି ସେମାନଙ୍କ ପରିବେଶ ପାରଦର୍ଶିତା ବୃଦ୍ଧି ସହ ଏହି ସମ୍ପର୍କରେ ଜନସାଧାରଣଙ୍କର ସଚେତନତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛି।